ଜୟ ଜଗନ୍ନାଥ ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଯେଉଁମାନେ କାର୍ତ୍ତିକ ମାସରେ ପଞ୍ଚକ ବ୍ରତ ପାଳନ କରିବେ ସେମାନେ ସଂକଳ୍ପ କରିକି ବ୍ରତ ଆରମ୍ଭ କରିବେ ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ ଗୃହିୀ ହୁଅନ୍ତୁ ଭିକ୍ଷୁକ ହୁଅନ୍ତୁ କେହି ବି ବ୍ରହ୍ମଚାରୀ ବି ହୁଅନ୍ତୁ ଯିଏ ବି ହୁଅନ୍ତୁ ସିଏ ସଂକଳ୍ପ କରିକି ଏ ବ୍ରତ ଯଦି ଆରମ୍ଭ କରିବେ ତା'ହେଲେ ବ୍ରତର ଫଳ ତାଙ୍କୁ ପ୍ରାପ୍ତ ହେବ মো পাখি পদ্মপুরাণর ওড়িয়া অনুবাদ অ পদ্মপুরাণর স্বর্গ খন্ডরে যা কিছু বর্ণিত আছে সুট করি কি পুরো পাখর দেখছি মো কথা শুনে অপেক্ষা আপনার নিজে পড়িপারে কিনা মুঝা সময় অলরেডি পুরাণ মুখে সারিছি তো মো কথা চালা সময় বর্তমানে আপনার পুরাণ দেখুঁচ তেমন আপনি নিজে পড়িপারে মো কথা নশুণিক আপনার নিজে পড়ানু কিনা মু অন্ডলাইন করেদি যেমি আপনার পড়িপারিবেন নিজে নিজে ଯେଉଁ ପଦ୍ମପୁରାଣ ମୁଁ ଆପଣଙ୍କୁ ଦେଖାଉଛି ଏହି ପଦ୍ମପୁରାଣର ଅଂଶ ହେଉଛି କାର୍ତ୍ତିକ ପୁରାଣ ତେଣୁ କାର୍ତ୍ତିକ ମହାତ୍ମ ବିଷୟରେ ବା ବିଷ୍ଣୁ ପଞ୍ଚକର ମହାତ୍ମ ବିଷୟରେ ଏହି ପଦ୍ମପୁରାଣରେ ଲେଖା ଅଛି କ'ଣ ଲେଖା ଅଛି କାର୍ତ୍ତିକ ମାସର ଯେଉଁ ଶେଷ ପାଞ୍ଚ ଦିନ ସବୁ ପ୍ରକାର ପାତକ କରଇ ଦହନ ଆପଣ ନିଶ୍ଚୟ ବୁଝିପାରୁଥିବେ ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ଅଛି ତ ଏଥିରେ କିଛି କଷ୍ଟୱାର୍ଡ଼ ବି ନାହିଁ ଯାହା ମୁଁ ଆପଣଙ୍କୁ ବୁଝେଇବି ବିଷ୍ଣୁ ପଞ୍ଚକ ବ୍ରତ ଯେ ବ୍ରତ ମଧ୍ୟ ସାର তা পাপ পাপনাশন না সংসার সবু ব্রত ভিতরে সার যে সার কহলে সবুঠ মানে ইম্পর্টা জিনিস বহুগুড়ি জিনিস গোলাই ঘাঁটি দিয়ে তা জুস বাহার সেইটা হচ্ছে এই পঞ্চক ব্রত গোটে মাছর ব্রত করি যেত ফলপ্রাপ্ত হব এই পাঁচ দিনরে সেকি ফলপ্রাত হয়ে থাকে এই জাগাৰে ভাল ভাৱে দেখন্ত আপোন নিজে পঢ়োঁ কিন্তু মোৰ কথাৰ এই লেখা সৈতে কিছু তালমে ৰব নাই কাংকিনা মই আপোনাক বুজাইকি কয়ি যোন পঞ্চক পাঁচদিন আমি পালন কৰা পঞ্চকৰ পাঁচ গোটেই দিন প্ৰথম দিন হ'ল দেৱ উত্থাপন একাদশী তো প্ৰথমে প্ৰভু শৈকি উঠিব চাৰি মাছ হ'লে প্ৰভু শৈলে বহুত দিন হ'লে শৈলে তথিব শৈকি কেও দিন উঠিব দেৱ উত্থাপন একাদশী দিন উঠিব তো সেইদিন হ'ব প্ৰথম দিন ଏକାଦଶୀ ହେଉଛି ପଞ୍ଚକର ପ୍ରଥମ ଦିନର ପୂଜା ତା ପରଦିନ ହେଉଛି ଦ୍ଵାଦଶୀ ସେଦିନ ତୁଳସୀ ବିବାହ ଦେବୀ ତୁଳସୀଙ୍କୁ ପ୍ରଭୁ ଶାଳଗ୍ରାମ ରୂପରେ ବିବାହ କରିବେ ଏକାଦଶୀ ଗଲା ଦ୍ଵାଦଶୀ ଗଲା ତା'ପରେ ତ୍ରୟୋଦଶୀ ତାପରେ ଚତୁର୍ଦ୍ଦଶୀ ତା' ପରଦିନ ପୂର୍ଣ୍ଣିମା ବାସ୍ ଏହି ପାଞ୍ଚ ଗୋଟି ଦିନକୁ ପଞ୍ଚକ ବୋଲି କୁହାଯାଇଥାଏ পঞ্চক ব্ৰত যো মানে কৰ্তপল পিন্ধিব নাহি চপল পিন্ধিকি কাৰ্তিকাচাৰা মত ধৰি চাল নাথাকে কিন্তু যে পাঁচদিন ব্ৰত কৰবে সেই নিয়মৰৰ পালন কৰবে বিৰি খাই নাহি যা স্কন্দ পুৰাণৰে লেখা অঁ তা সৈতে আম খাই চবু আপোনাক কৈ দিয়ে আমিষ পিঁয়াজ ৰচুন এতিক জিছ ଆପଣଙ୍କୁ ବାରଣ କରିବାକୁ ପଡ଼ିବ ତା ସହିତ ସୁରାପାନ ବା ମଦ୍ୟପାନ କରିବେ ନାହିଁ ସ୍ତ୍ରୀ ସଙ୍ଗ କରିବେ ନାହିଁ ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ ତା ସହିତ ପରର ଅନ୍ନ ନିଜେ ରୋଷେଇ କରିକି ନିଜ ଘରେ ହବିଷାର୍ ରୋଷେଇ କରିକି ଖାଇବେ ଅନ୍ୟ ପାଗରେ ବା ଅନ୍ୟ ଲୋକର ଘରେ ରୋଷେଇ କରାଯାଇଥିବା ଅନ୍ନକୁ ଗ୍ରହଣ କରିବେ ନାହିଁ କଖାରୁ ଲାଉ ପାଣି କଖାରୁ ପୋଇ ଶିମ୍ବ କଳମୀ ଶାଗ ଏସବୁ ଜିନିଷକୁ ମଧ୍ୟ କାର୍ତ୍ତିକ ମାସରେ ତ୍ୟାଗ କରାଯାଇଥାଏ ମୂଳା ପୋଟଳ ତା ସହିତ ମସୁର ଡାଲି ଏବଂ ବିଭିନ୍ନ ପ୍ରକାର ଯେଉଁ ବଜାରରେ ଆମର ଡାଲି ମିଳୁଛି ଯେମିତିକି ବୁଟ ହରଡ଼ ଇତ୍ୟାଦି ଏସବୁ ମଧ୍ୟ ଖିଆଯାଇନଥାଏ କେବଳ ବନ୍ତଳ କଦଳୀ ଓଉ ଏବଂ ମୁଗ ଡାଲି ଦେଶୀ ମୁଗ ଡାଲି ଏହିସବୁ ଜିନିଷ ଖିଆଯାଇଥାଏ ତା' ସହିତ ଛୋଟ ଛୋଟ ସାରୁ ବଡ଼ ବଡ଼ ପୁଆ ସାରୁ ତାକୁ ମଧ୍ୟ ଖିଆଯାଏ ନାହିଁ କୁନି କୁନି ସାରୁ ତାକୁ ଚୋପା ଛଡ଼େଇକି ସେଥିରେ ହଫିସ ଡାଲମା ପ୍ରସ୍ତୁତ କରିକି ଖାଇଥାନ୍ତି ବ୍ରତଧାରି ମାସାର ବ୍ରତ କରନ୍ତୁ କିମ୍ବା ପଞ୍ଚକ ପାଞ୍ଚ ଦିନ ବ୍ରତ କରନ୍ତୁ ଏହି ନିୟମ ସମସ୍ତେ ପାଳନ କରିଥାନ୍ତି ପୋଡ଼ା ଏବଂ ପିତା ଦ୍ରବ୍ୟ ମଧ୍ୟ ବାରଣ କରାଯାଇଥାଏ କାର୍ତ୍ତିକ ବ୍ରତରେ ଏବଂ ପଞ୍ଚକ ବ୍ରତରେ ମଧ୍ୟ ପଞ୍ଚକ ବ୍ରତ ପାଳନ କରୁଥିବା ବ୍ରତଧାରୀ ଗୋଟିଏ ଥର ଅନ୍ନ ଭୋଜନ କରିଥାନ୍ତି ଦ୍ୱିତୀୟ ପ୍ରହରରେ ସେହି ଅନ୍ନକୁ ପ୍ରଥମେ ପ୍ରଭୁ ନାରାୟଣଙ୍କ ନାମରେ ତୁଳସୀ ପତ୍ରରେ ପାଣି ଛଡ଼େଇଥାନ୍ତି ଦୀପଟିଏ ପ୍ରଜ୍ବଳିତ କରନ୍ତି ପୂର୍ବ ମୁଖା ହୋଇକି সেই পত্ৰৰে অন্নকু গ্ৰহণ কৰি থাকি বহুত কমেণ্ট আছিল পত্ৰ আমি ঘুঁচেইকি আনি পাৰিবা কি সেই জাগাৰে বসকি আমি অন্ন গ্ৰহণ কৰিব আপোনাৰ ঘুঁচাইকি আনি পাৰিব কিন্তু আপোনাৰ অন্ন যে ভোজন কৰো হবিষা অন্ন সেই সময়ত কেমি পাছৰু নাকতি যদি কে আপোনাৰ না ধৰি ডাকিদে কি কোন প্ৰকাৰৰ শব্দ কলি ঝগডা এমি শুনাগে আপোনাৰ সেই অন্নক আ উঠি আচিব ପଞ୍ଚକ ବ୍ରତର ପ୍ରଥମ ଦିନ ହେଉଛି ଏକାଦଶୀ ସେଦିନ ଦେବ ଉତ୍ଥାପନ ଏକାଦଶୀ তে আপোন ভগৱানক উঠাইবে ভগৱান বিষ্ণু চাৰি মাছ ধৰি শইৰ প্ৰথমে তুমি উঠাইবে উঠবাৰ নিয়ম যা কি অ মই আপোনাক স্কন্দ পুৰাণৰ চুড কৰক দেখাইদেচি আপোনাৰ নিজে পঢ়ি পাৰিব আপোনাৰ ব্ৰতৰ সংকল্প সকালে নেবে স্নান কৰি চাৰিকি আপোনাৰ সংকল্প নেবে ব্ৰাহ্মণৰ উপস্থিতিৰে নিি কি নিজ ঘৰে নিজ নেচাৰপৰা ৰাতিৰে আপোনাৰ ঠাকুৰ ওঠে ৰাতিৰে কৈলে আপোনাৰ সন্ধিয়া পূজা উঠাই para স্কন্দপুরাণে বর্ণিত অুক্লপক্ষ একাদশী দিন পর্যন্ত ব্রত গ্রহণ করব হইন সংযত শুক্লপক্ষ একাদশী পর্যন্ত কার্তিক মাছর ব্রত সংযত করি পালন করব এবং একাদশী দিন যথা বিধান পূজব অর্থ বিধান বিধি বিধিবিধান সহিত পূজা করবে এবং শয়নু উত্থাপন বেগে করাইব শে প্রভু তে উপন বেগে করাইব শীঘ্র প্রভু উঠেবা করি এই দিন নিশা কালে আনন্দ চিত্তরে মন্ত্র পড়ি উঠাইব প্রভু বিধি নিশা কাল অর্থাৎ রাত্রি সময় প্রভুকে নিদ্রার জাগ্রত করা মন্ত্র পড়ি কি প্রভু জাগ্রত করা কথা লেখা অছি তো আপনার প্রভুঙ্কর মন্ত্র গাইপারে ও শান্তকারং ভুজ पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं युगिर्भिधानगम्यं वन्दे विष्णु भवभयाहरं सर्वलोकेकनाथम् নচেত আপোনাৰ গীত গাইকি উঠাই পাৰিব গীত গাইবে মই আপোনাক শুট কৰি দেখাইদে আপোনাৰ মোৰ ঠাৰ শুণিকি মনে ৰখি পাৰিব আপোনাৰ লেখি বি পাৰিব আপোনালোক গাইকি মে দেৱ দেৱ জগজুৱাতি তেজ ৰাশি বেগে উঠ শয়নৰু কৰী तुम्भ म प्रसुप्त सकल जगत शयनरु बेगे उठी कर दृष्टिपत प्रस्फुटित पद्मसम शोभित नयन चाहिले पवित्र हेबे सकल भुवन एसबु न गाई पारि आप निज पुको जे डाक पु शा समय समिति डाकि हे देव देवश हे प्रभु नारायण एथर उठिजान् प्रभु बहुतदिन सोगले भक्तर मन बुझु नै प्रभु उठिजा সন্ধ্যাপূজা করেসারা পরে নিজের ঠাকুর ঘরে হি আপনার ছেড়া কি প্রভুকে এমতি ডাকিবে এবং শঙ্খ হুড়ু পকাইকি আপনার ঘণ্ট ঘটি বজাইবে করপূরের প্রভুঙ্কর আলতি করবে প্রভু উঠলে বল স্কন্দপুরাণে বর্ণিত অভু যেত শৈকি উঠবে তাঁকরে তৈল মর্দন করবে নিয়া তেল টিকিয়ে প্রভু দেহরে লগাই ঘষামোড়া করে দেবে যেমি কি প্রভু নিদ ভালোভাবে ছাড়িয

କୁଶଟିଏ ପକାଇବେ କୁଶର ଜଳରେ ପ୍ରଭୁ ସ୍ନାନ କରିବେ ଯେଉଁ ସ୍ନାନ ପାତ୍ର ଆପଣ ରଖିଥିବେ ସେଥିରେ ଆପଣ ଚନ୍ଦନରେ ତ୍ରିକୋଣ ମଣ୍ଡଳ କିମ୍ବା ସ୍ୱସ୍ତିକ ଲେଖିବେ ତା ଉପରେ ତୁଳସୀ ପତ୍ରଟିଏ ରଖିବେ ତା ଉପରେ ପ୍ରଭୁଙ୍କୁ ବସାଇବେ ତା'ପରେ ସ୍ନାନ କରାଇବେ ସେହି କୁଶ ଜଳ ଏବଂ ଚନ୍ଦନ ମିଶ୍ରିତ ଜଳ ବାସ ଜଳ ଯେଉଁଥିରେ ଅଗୁରୁ ଏବଂ କର୍ପୁର ଆପଣ ମିଶ୍ରଣ କରିଥିବେ ସେହି ଜଳରେ ପ୍ରଭୁଙ୍କୁ ସ୍ନାନ କରାଇଦେବେ स्न करै सिक भल देबे चंदन रे बेस बे। एवं पुष्प तुलसी दयणा एसबु जिनिस जहाँ आप अवेलेबल थियो मरुवा इत्यादि प्रभुस अर्पण गरिबसहित सिन फूल फुल प्रभु अर्पण गरिए गयस दुदुरा ए सब पुष्प प्रभुस अर्पण गरिए भी पुष्प आप चयन रखी रखिदिथि संध्या समय प्रभु सब पिन्धे এবং বসবে প্রভুকর বাম পার্শ্বরে মা মহাল্মী সেদিন বসবে যেহেতু সেদিন শ্রীমন্দি প্রভুকর লক্ষ্মী নারায়ণ বেশ করা যাই সহিত মা মাধ্যম বসিকি পূজা পাইবে এত দিন হল প্রভু শোইলে মা প্রভু ঠার দূরের রয়ে প্রভু যেতবে শি উঠি প্রভু নিদ ভাঙ্গিছি মা কেন তা দূরক যাই ফেরবে তেমন প্রভুকে মাং সহিত যদি একাঠি বসে কি পূজা করবে তাহলে অত্যন্ত আনন্দ আপোনাক প্ৰাপ্ত হ'ব আৰু আপোনালোকৰ সব কিছু কাম শুভ এংগময়ব মা বহুত খুছি হেৰি ଘର ବାହାର ଠାକୁର ଘର ସବୁଆଡ଼େ ଆପଣ ମୁରୁଜ କିମ୍ବା ଚିତା ପକାଇ ପାରିବେ କିନ୍ତୁ ଯେଉଁ ପାଦପଦ୍ମ ଲେଖିବେ ସେଠି ଆପଣ ଚାରିଗୋଟି ପାଦପଦ୍ମ ଲେଖିବେ ପ୍ରଭୁଙ୍କର ଏବଂ ମାଆଙ୍କର କାହିଁକିନା ଯୁଗଳ ମୂର୍ତ୍ତି ଆପଣଙ୍କ ଘରକୁ ସାଙ୍ଗ ହୋଇକି ଆସିବେ ଉଭୟଙ୍କୁ ଆପଣ ଯୁଗଳ ଭାବରେ ଆବାହନ କରିବେ ସବୁବେଳେ ଯୁଗଳ ଭାବରେ ପ୍ରଭୁଙ୍କୁ ଯଦି ପୂଜା କରିବେ ମାଆଙ୍କ ସହିତ ତାହେଲେ ଆପଣଙ୍କର ଯୁଗଳ ମଧ୍ୟ ଆପଣଙ୍କ ସହିତ ଭଲରେ ରହିବେ ବୁଝିପାରୁଛନ୍ତି ମୋ କଥା ଯୁଗଳ କହିଲେ ଆପଣଙ୍କର ସ୍ୱାମୀଙ୍କ କଥା ମୁଁ କହୁଛି Yep. ପଞ୍ଚକ ବ୍ରତର ପାଞ୍ଚ ଦିନ ପାଞ୍ଚ ଦିନ ଧରି ଆପଣ ମା' ତୁଳସୀଙ୍କର ଭଲ ଭାବରେ ଯତ୍ନ ନେବେ ଭଲ ଭାବରେ ପୂଜା କରିବେ ମା'ଙ୍କୁ ସୁନ୍ଦର ଭାବରେ ବେଶ କରେଇବେ ମାଆଙ୍କ ପାଖରେ ମୁରୁଜ ପକାଇବେ ଏବଂ ରାତ୍ରି ସମୟରେ ଦୀପ ଦାନ କରାଯିବ ଆକାଶ ମାର୍ଗରେ ଆକାଶ ଦୀପଦାନ ସବୁଠାରୁ ଅତ୍ୟନ୍ତ ପୁଣ୍ୟଦାୟୀ ଏବଂ ପୁଣ୍ୟ ଫଳ ପ୍ରାପ୍ତ କରିବା ପାଇଁ ଆପଣ ନିଶ୍ଚୟ ସନ୍ଧ୍ୟା ସମୟରେ ଆକାଶ ଦୀପଦାନ କରିବେ ବ୍ରାହ୍ମଣ ଆସନ୍ତୁ କିମ୍ବା ନିଜେ କରନ୍ତୁ ସନ୍ଧ୍ୟା ସମୟରେ ମାଆଙ୍କ ପାଖରେ ପୁଣି ଥରେ ଭୋଗ ଲାଗିବ ତା ପରେ ଆକାଶରେ ଦୀପଦାନ କରାଯିବ ଏସବୁ ମଧ୍ୟ ପଞ୍ଚକ ବ୍ରତର ଗୋଟିଏ ଗୋଟିଏ ଅଂଶ ଏହାକୁ ଛାଡ଼ିକି ଆମେ ପଞ୍ଚକ ବ୍ରତକୁ ସମ୍ପୂର୍ଣ୍ଣ କରିପାରିବା ନାହିଁ পঞ্চক ব্রত পালন করতে ব্রতধারী ধারী রাতে থাইকি হি স্নান করবে সূর্যোদয় পরে স্নান করবে না স্নান করি জলরে হি প্রভু নারায়ণ কু দর্শন করবে সেইটি অন্তর মধ্যে প্রথমে স্মরণ করবে তাপরে মন্দিরে যাই মঙ্গল আলতি যোগ দেবে প্রভুকর সেটি আলতি করবে হরি এবং হর উভয় সেটি দর্শন করবে এবং পূজা করবে ତାପରେ ସୂର୍ଯ୍ୟ ଉଦୟ ହେଲା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ ଦେବେ ମା ବୃନ୍ଦାବତୀଙ୍କର ସେବା କରିବେ ପୂଜା କରିବେ ଘରେ ଗୃହ ଠାକୁରଙ୍କର ପୂଜା କରିବେ ଏବଂ ହବିଷ ଅର୍ଣ୍ଣ ଗୋଟିଏ ଥର ଗ୍ରହଣ କରିବେ ଏବଂ ସଂଯମତାର ସହିତ ରହିବେ ସଂଯମତା କହିଲେ କେବଳ ଖାଦ୍ୟରେ ସଂଯମ ନୁହେଁ ଖାଦ୍ୟରେ ଯେମିତି ହବିସର୍ଣ୍ଣ ଗ୍ରହଣ କରିବେ ସେମିତି ଜିହୁରେ ମଧ୍ୟ ସଂଯମତା ରଖିବେ କଟୁକଥା କଟୁବାଣୀ କାହାକୁ କହିବେ ନାହିଁ କାହା ସହିତ କଳି ଝଗଡ଼ା କରିବେ ନାହିଁ ପରନିନ୍ଦା ପରଚର୍ଚ୍ଚା କରିବେ ନାହିଁ କେବଳ ହରିନାମ କୀର୍ତ୍ତନ ହରିନାମ ଶ୍ରବଣ ଏଇଥିରେ ହିଁ ତାଙ୍କୁ ଦିନ କାଟିବାକୁ ପଡ଼ିବ ପାଞ୍ଚ ଦିନ ପଞ୍ଚକ ବ୍ରତର ସବୁଠାରୁ ଜରୁରୀ ନିୟମ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ପଞ୍ଚକର ପାଞ୍ଚ ଦିନ ପ୍ରଥମ ଦିନ ହେଉଛି ଏକାଦଶୀ ସେଦିନ ଗୋମୟ ସେବନ କରାଯିବ ଅର୍ଥାତ୍ ଗୋବରକୁ ସେବନ କରିବାକୁ ପଡ଼ିବ ମନ ଭିତରେ ଘୃଣା ନ କରିକି କେମିତି ହେଲେ ଆପଣଙ୍କୁ ସେବନ କରିବାକୁ ପଡ଼ିବ ତା ସହିତ ଦ୍ଵାଦଶୀ ତା ପରଦିନ ଏକାଦଶୀ ପରଦିନ ଦ୍ଵାଦଶୀ ଦ୍ଵାଦଶୀ ତିଥିରେ ଗୋମୂତ୍ର ସେବନ କରାଯିବ ତ୍ରୟୋଦଶୀ ତିଥିରେ କ୍ଷୀର ଗାଈର କ୍ଷୀର ପାନ କରିବାକୁ ପଡ଼ିବ ଚତୁର୍ଦ୍ଦଶୀ ତିଥିରେ ଦଧି ସେବନ କରିବାକୁ ପଡ଼ିବ ଏହି ଚାରି ଦିନରେ ଯେଉଁ ଗୋମୟ ଗୋମୂତ୍ର କ୍ଷୀର ଏବଂ ଦହି ବ୍ରତ ଧରି ସେବନ କରିବେ ଏହା ଦ୍ୱାରା ତାଙ୍କର କାୟା ଶୁଦ୍ଧି ହେବ ଅର୍ଥାତ୍ ତାଙ୍କର ଶରୀର ଶୁଦ୍ଧ ହେବ ଏହି ଶୁଦ୍ଧତା ଭିତରେ ସେମାନେ ଚାରିଦିନ କାଟିବେ ପଞ୍ଚକ ବ୍ରତର ଶେଷ ହେବ ପୂର୍ଣ୍ଣିମା ଦିନ ପୂର୍ଣ୍ଣିମା ଦିନ ପ୍ରଭାତରୁ ସ୍ନାନ କରାଯିବ ଏବଂ ଯେମିତି ଆମର ଡଙ୍ଗା ଦେବାର ବିଧି ରହିଛି ସେସବୁ କରିକି ହରିହରଙ୍କୁ ପୂଜା କରିବେ ତା ସହିତ ବ୍ରାହ୍ମଣଙ୍କୁ ଦକ୍ଷିଣା ପ୍ରଦାନ କରିବେ ଏବଂ ଭୋଜନ କରାଇବେ ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କରାଇବେ ଫଳମୂଳ ଏସବୁ ବସ୍ତ୍ର ଇତ୍ୟାଦି ଦାନ ଦେବେ ପୂର୍ଣ୍ଣିମା ଦିନ ରାତିରେ ପଞ୍ଚଗବ୍ୟ ପିଇକି ରାତିରେ ଶୋଇବାକୁ ପଡ଼ିବ ପଞ୍ଚଗବ୍ୟ ଭିତରେ ସେହି ଗୋମୂତ୍ର ଗୋମୟ ଦହି କ୍ଷୀର ଏହିସବୁ ଜିନିଷ ଆସୁଛି ଯଦି ଆପଣ ପଞ୍ଚଗବ୍ୟ ସେବନ ନ କରିପାରିବେ ତାହେଲେ ଫଳମୂଳ ଆହାର କରିକି ସେଦିନ ରାତ୍ରିଯାପନ କରିବେ

केही माने प्रभुको अ अपराधी भाग विषय प्रभु कि जहाँकि स्वर्गखण्डले वर्णित अझै म आपणको सुट गरिक देखाइदिसहित अलपक बुझै बि देबि जमितिक साधु निन्दा हिँ अटै परम अहित साधु म जो निन्दा भएल लोक म खराबोली हरिकोर अपराधी শিব বিষ্ণু আত্মাগুণ ভেদ যে করে ভগবান বিষ্ণু এবং দেবদেব মহাদেব ভিতরে যেদভাব করতে কি আমি ভগবান বিষ্ণুকে পূজা করছু তো সি হচ্ছে মহান তো কে কুঁত দেবদেব মহাদেব পূজা করুচু তো সি হচ্ছেন মহান আমি হেছু বৈষ্ণব তো আমি হেছু শৈব তো কি কুহেন আমি হু আমি শক্তি পূজা করছু তো এইভাবে অহংকারী ব্যক্তি মানুষ হরি সবুলে ঘৃণা করতে আছেন হরির অপরাধী

ଯେଉଁ ବ୍ୟକ୍ତିମାନେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ସମ ଦର୍ଶନ ଭାବ ରଖିଥାନ୍ତି ସମସ୍ତଙ୍କ ଭିତରେ ସେମାନେ ଭଗବାନ ବିଷ୍ଣୁଙ୍କୁ ଦେଖିଥାନ୍ତି ସେହିମାନଙ୍କୁ ହିଁ ପ୍ରଭୁ ନିଜର ହୃଦୟରେ ଗ୍ରହଣ କରି ନିଅନ୍ତି ନିଜର ଭକ୍ତ ଭାବରେ ଏବଂ ବୈକୁଣ୍ଠରେ ସ୍ଥାନ ଦେଇଥାନ୍ତି ସେମାନେ ହେଉଛନ୍ତି ହରିଙ୍କର ପ୍ରିୟ ଏବର୍ଷ ପଞ୍ଚକ ବ୍ରତ ନଭେମ୍ବର ପନ୍ଦର ତାରିଖରୁ ଆରମ୍ଭ ହୋଇକି ଉଣେଇଶ ତାରିଖ ଦିନ ଶେଷ ହେବ ଏବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର ବିରଳ ନାଗାର୍ଜୁନ ବେଶ ମଧ୍ୟ ଅନୁଷ୍ଠିତ ହେବ ଦେବ ଉତ୍ଥାପନ ଏକାଦଶୀ ବା ନଭେମ୍ବର ପନ୍ଦର ତାରିଖ ଦିନ ହିଁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ

কেউ আউট টপিক্রে ভিডিও দেখা চাহিদা এবং আপনার কম প্রশ্ন রয়েছে সেসব কমেন্ট বকসে নিশ্চয় লিখবে আপনার মতো ইনস্টাগ্রামে জয়েন করে মোর ইনস্টাগ্রাম আইডি মুটি ফোর ওড়িয়া সংস্কৃতি প্রচার এবং প্রসারাপ ভিডিও কই সেয়ার করবে পুঁ আসবি নয় নূ ভিডিও আজপ্রাই রি জয়গন্নাথ